ଦେଖନ୍ତୁ, ଆଜି ମନ୍ତ୍ରୀ ଯେଉଁ ସ୍ପଷ୍ଟୀକରଣ ଦେଲେ ଗୃହରେ, ଯେଉଁ ବାର ସବୁ ବନ୍ଦ ହେବା କଥା, ଆପଣ ସ୍କୁଲ ଶିକ୍ଷକ ଆପଣଙ୍କର ଶିକ୍ଷାନୁଷ୍ଠାନ ପାଖରେ, ମନ୍ଦିର ପାଖରେ ନିଶ୍ଚିତ ହେବା ଦରକାର, ବନ୍ଦ ହେବା ଦରକାର। ଆଗାମୀ ଦିନରେ ଯେଉଁ ଆଗାମୀ ପିଢ଼ି ନିଶ୍ଚିତ ଭାବରେ ଯେଉଁ ବିପଦଗାମୀ ଆଡ଼ିକି ଯାଉଛି, ନିଶ୍ଚିତ ଭାବରେ ବନ୍ଦ ରହିବ। ଏବଂ ଯେଉଁ ଆପଣ ଶିକ୍ଷାନୁଷ୍ଠାନ ହେଉ କିମ୍ବା ଆପଣଙ୍କ ଡ୍ୟାନ୍ସ ବାର୍ ହେଉ, ଏସବୁ ଆଗାମୀ ଦିନରେ ବନ୍ଦ ହେବା ନିହାତି ଦରକାର। ଦେଖନ୍ତୁ, ଏ ବାବଦରେ ନିଶ୍ଚିତ ଭାବରେ ମନ୍ତ୍ରୀ ଯେହେତୁ ଗୃହରେ ବିବୃତ୍ତି ରଖିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଥଇଥାନ କରିବା ପାଇଁ ନିଶ୍ଚିତ ଭାବରେ କିଛି ସରକାର ନିଶ୍ଚିତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦାୟିତ୍ୱ ନେବ। ନିଶ୍ଚିତ ଭାବରେ ମନ୍ତ୍ରୀ ଯେହେତୁ ମନ୍ତ୍ରୀ ରଖିଛନ୍ତି, ଗୃହରେ ବିବୃତ୍ତି ରଖିଛନ୍ତି, ନିଶ୍ଚିତ ଭାବରେ ମନ୍ତ୍ରୀ ନିଶ୍ଚିତ ଭାବରେ କହିବେ ସେ ବାବଦରେ। ନିଶ୍ଚିତ ଆମର ଦାବି ରହିବ, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଥଇଥାନ କଲା ପରେ ନିହାତି ଦରକାର। ସେମାନେ ଯେହେତୁ ତାଙ୍କ ପେଟ ପୋଷଣ କାମ ଯେଉଁ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଥଇଥାନ କଲା ପରେ ନିଶ୍ଚିତ ଭାବରେ ତାଙ୍କୁ ଉଚ୍ଛେଦ କରିବା ଠିକ୍ ହେବ। ନିଶ୍ଚିତ ହେବା ଦରକାର, କିନ୍ତୁ ଯେହେତୁ ଦେଖନ୍ତୁ ଶିକ୍ଷାନୁଷ୍ଠାନ ପାଖରେ ନିହାତି ବନ୍ଦ ହେବା ଦରକାର। ଏଇଟା ଆମର ଦାବି ରହୁଛି ଯେ ଶିକ୍ଷାନୁଷ୍ଠାନ ପାଖରେ ମଦ ଦୋକାନ, ଡ୍ୟାନ୍ସ ବାର୍ ସବୁ ବନ୍ଦ ହେବା ଦରକାର।